ହ୍ୟାଲୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଆଜି ଜାଣିବା ଯେ ରାକ୍ଷୀ ପୂର୍ଣ୍ଣିମା ଯେଉଁ ଆଜି ଆମର ପଡ଼ୁଛି, ତ ଦ୍ୱନ୍ଦ୍ୱର ଚାଲିଛି ଯେ ରାକ୍ଷୀ କେବେ ବାନ୍ଧିବା। ତ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ପ୍ରାଣକୃଷ୍ଣ ସାହୁ, ଯିଏକି ପାଞ୍ଜିକା ପଢ଼ନ୍ତି, ତ ଆଜି ତାଙ୍କଠୁ ଆମେ କିଛିଟା ଜାଣିବା ଯେ ରାକ୍ଷୀ କେବେ ପିନ୍ଧାଯିବ, ସେ ବିଷୟରେ ତାଙ୍କୁ ପଚାରିବା। ଆଉ ସେ ପାଞ୍ଜିକା ଦେଖି ଆମକୁ କହିବେ ଯେ କେବେ ଆକ୍ଚୁଆଲିରେ ରାକ୍ଷୀ ବନ୍ଧାଯିବ, ତାର ସମୟ ସେସବୁ କହିବେ। ତ ଆପଣ ଟିକେ ଜଣାନ୍ତୁ ଦର୍ଶକମାନଙ୍କୁ ଯେ କେବେ ରାକ୍ଷୀ ଆମର ବନ୍ଧାଯିବ ଆଉ ରାକ୍ଷୀ କ'ଣ ପାଇଁ ବନ୍ଧାଯାଏ, ରାକ୍ଷୀର କ'ଣ ସମ୍ପର୍କ, କେବେଠୁ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହେଲା, ଏଇଟା ଟିକେ ଆମେ ଜାଣିବାକୁ ଚାହୁଁଛୁ। ତ ଆପଣ ଟିକେ କୁହନ୍ତୁ। ଆଜି ସିଂହ 14 ଦିନ, ଅଗଷ୍ଟ 30 ତାରିଖ। ଚତୁର୍ଦଶୀ ରହୁଛି ଦିବା 10ଟା 59 ପର୍ଯ୍ୟନ୍ତ। ତା ପରଠାରୁ ପୂର୍ଣ୍ଣିମା ଆରମ୍ଭ। 11ଟା ପରଠାରୁ ରାକ୍ଷୀ ବନ୍ଧନ କରାଯିବ। ଏଇ ରାକ୍ଷୀ ବନ୍ଧନ ସତ୍ୟ ଯୁଗରେ ବଳି ହାତରେ ଲକ୍ଷ୍ମୀ ଠାକୁରାଣୀ ବାନ୍ଧିଥିଲେ। ତେଣୁ କରିକି ସେଇ ଦିନଠାରୁ ଆମର ରାକ୍ଷୀ ପର୍ବ ପାଳନ କରାଯାଉଛି। ୟାର ମନ୍ତ୍ର ହେଉଛି ଯେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁରଂ ତେନ ତ୍ୱାମବପ୍ତି ବଧ୍ୱାମି ରକ୍ଷମାଚର ମାତଳ। ଏହି ମନ୍ତ୍ରକୁ ପାଠ କରାଯାଇ ଭାଇ ହାତରେ ଭଉଣୀ ରକ୍ଷାବନ୍ଧନ କରିଥାଏ। ତ ମୁଁ ଜାଣିବାକୁ ଚାହୁଁଛି ଯେ ଯେମିତି କହିଲେ ଯେ ବଳି ରାଜାଙ୍କ ଦେହରେ ଲକ୍ଷ୍ମୀ ମା ରାକ୍ଷୀ ବନ୍ଧନ କରିଥିଲେ, ଭାଇ ଭଉଣୀ ସେ ଥିଲେ। ତ ଆଜି ଯେଉଁ ଦ୍ୱନ୍ଦ୍ୱଟା ପଡ଼ୁଛି ଯେ ରାକ୍ଷୀ କେତେବେଳେ ବନ୍ଧାଯିବ, ରାକ୍ଷୀ ପୂର୍ଣ୍ଣିମାଟା ଆକ୍ଚୁଆଲି କେତେବେଳେ ଆରମ୍ଭ, ତ ସେଇ ବିଷୟରେ ଆପଣ ଟିକେ କୁହନ୍ତୁ। ପୂର୍ଣ୍ଣିମା କେତେବେଳେ ଆଉ ତା ପୂର୍ବରୁ କ'ଣ ପଡ଼ୁଛି, ସେ ବିଷୟରେ ଆମ ଦର୍ଶକ କିଛି ଜାଣିବାକୁ ଚାହୁଁଛନ୍ତି। ସେଇଟା ଟିକେ ଆମକୁ କୁହନ୍ତୁ ଆପଣ। 11ଟା ଠାରୁ, ଆଜି ଦିନ 11ଟା ଠାରୁ ରାକ୍ଷୀ ବନ୍ଧନ କରାଯିବ। କାଲି ମାନେ 31 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ 7ଟା 5 ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଛି। କାଲି ହେଉଛି ଜଗନ୍ନାଥଙ୍କ ମନ୍ଦିରରେ ରକ୍ଷାବନ୍ଧନ ପର୍ବ ପାଳନ କରାଯିବ। କିନ୍ତୁ ଆଜି ସମସ୍ତ ମାନବମାନଙ୍କର ଆଜି 11ଟା ଠାରୁ ରକ୍ଷାବନ୍ଧନ ପାଳନ କରାଯିବ। ତ ଆପଣ କହୁଛନ୍ତି ଯେ ପାଞ୍ଜିକାରେ ଲେଖା ହେଇଛି ଆଜି 11ଟା ଠାରୁ ଆମର ରକ୍ଷାବନ୍ଧନ ପାଳନ କରାଯିବ, 31 ତାରିଖ ଗୁରୁବାର ସକାଳ 7ଟା 5ଟା 5 5 ମିନିଟ୍ ପର୍ଯ୍ୟନ୍ତ। ତ ଜଗନ୍ନାଥଙ୍କର ଯେତେବେଳେ ନୀତିକାନ୍ତି ହବ, ସେଇଟା ତ ତାଙ୍କର ସେଇଟା ଜଗନ୍ନାଥଙ୍କର ନୀତିକାନ୍ତି ଅନୁସାରେ ସେ ତାଙ୍କର ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ପାଳନ କରାଯିବ। କିନ୍ତୁ ଆମର ମାନବ ସମାଜରେ ଯେଉଁ ସମସ୍ତେ ରାକ୍ଷୀ ବନ୍ଧନ କରିବେ, ସେଇଟା ପୂର୍ଣ୍ଣିମା ଅନୁସାରେ କରାଯିବ। ପୂର୍ଣ୍ଣିମା ଯେହେତୁ 10ଟା 59 ଠାରୁ ଆରମ୍ଭ ହେଇଯାଉଛି, ତ ଆମେ 11ଟା ଟାଇମ୍ ଦେଇ ଦେଇଛେ। ତ ବୁଧବାର 30 ତାରିଖ ଦିନ 11ଟା ଠାରୁ ଗୁରୁବାର 31 ତାରିଖ 7ଟା 5 ପର୍ଯ୍ୟନ୍ତ ସମସ୍ତେ ରକ୍ଷାବନ୍ଧନ କରିପାରିବେ ବା ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ପିନ୍ଧେଇ ପାରିବେ। ତ ଏଇଟା ହିଁ ଆମର ପାଞ୍ଜିକାରେ ଲେଖା ହେଇଛି ବୋଲି ଉଲ୍ଲେଖ ଅଛି। ତ ସେଇ ଜିନିଷଟା ଆପଣ କହୁଛନ୍ତି? ହଁ। ଠିକ୍ ଅଛି। ତ ଆଉ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ଟିକେ ଆପଣ କୁହନ୍ତୁ ଯେ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଲେ କ'ଣ ସବୁ ହୁଏ, ଭାଇଙ୍କର କ'ଣ ସବୁ ରକ୍ଷା ଗ୍ରନ୍ଥି ଭଉଣୀ ହାତରେ ବାନ୍ଧିଲେ, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଲେ, ଯେମିତି ଲକ୍ଷ୍ମୀ ଠାକୁରାଣୀ ବାନ୍ଧିଥିଲେ ବଳି ହାତରେ, ସେମିତି ଭଉଣୀମାନେ ରକ୍ଷା ସକାଶେ ଭାଇମାନଙ୍କୁ ହାତରେ କବଚ, ରକ୍ଷା କବଚ ସେଇ ସକାଶୁ ବନ୍ଧାଯାଏ। ସତ୍ୟଯୁଗ ଠାରୁ ଏ ପ୍ରଥା ଚାଲିଛି। ଠିକ୍ ଅଛି। ତ ବଳି ମହାରାଜ ଆକ୍ଚୁଆଲି କିଏ? ବଳି ସେ ହେଉଛନ୍ତି ସତ୍ୟଯୁଗ କଥା। ତ୍ରିପାଦ ଦାନ ଦେଇଥିଲେ ଭଗବାନ ତ୍ରିବିକ୍ରମ ରୂପ ଧରିକି, ବାମନ ରୂପ ଧରିକି ବଳିଠୁ ତିନି ପାଦ ଦାନ ମାଗିକି ତାକୁ ପାତାଳପୁରକୁ ଛାଡ଼ିଥିଲେ। ସେ ସତ୍ୟଯୁଗ କଥା। ହିରଣ୍ୟକଶ୍ୟପ ପୁଅ ହିରଣ୍ୟ ପ୍ରହ୍ଲାଦ, ତା ନାତି ହେଉଛନ୍ତି ବଳି। ଆଜ୍ଞା, ତ ତାଙ୍କ ଦେହରେ ଲକ୍ଷ୍ମୀ ଲକ୍ଷ୍ମୀ ଠାକୁରାଣୀ ତାଙ୍କର ଠାକୁରାଣୀ। ଭଉଣୀ ବୋଲି ସ୍ୱୀକାର କରିକି ତାଙ୍କ ହାତରେ ବାନ୍ଧିଥିଲେ। ତ ସେଇ ଦିନଠୁ ଆମର ରାକ୍ଷୀ ପୂର୍ଣ୍ଣିମା ଚାଲିଛି, ବା ରକ୍ଷାବନ୍ଧନ ରାକ୍ଷୀ ବନ୍ଧନ ଅନୁସାରେ ଚାଲିଛି। ସେଇ ଅନୁସାରେ ଚାଲିଛି, ସମସ୍ତେ ସେଇ ଅନୁସାରେ ରାକ୍ଷୀ ବନ୍ଧନ କରୁଛନ୍ତି। ହଁ। ତ ଶେଷରେ ଆଉଥରେ ଆମେ ଜାଣିବାକୁ ଚାହିଁବୁ, ଆଉଥରେ ଟିକେ କହିଦିଅନ୍ତୁ ଆମ ଦର୍ଶକମାନଙ୍କୁ ଯେ ରାକ୍ଷୀ ପୂର୍ଣ୍ଣିମା ଆମେ ସମସ୍ତେ ଲୋକମାନେ କେବେ ରାକ୍ଷୀ ବାନ୍ଧି ପାରିବେ। ଆଉଥରେ ଲାଷ୍ଟ ଥର କହିଦିଅନ୍ତୁ ଆଉ ଥରେ ଟିକେ ପାଞ୍ଜି ବୁଧବାର, ପଢିକି। ଅଗଷ୍ଟ 30 ତାରିଖ ବୁଧବାର 11ଟା ଠାରୁ ପୂର୍ଣ୍ଣମା ହେଉଛି 31 ତାରିଖ ଗୁରୁବାର 7ଟା 5 ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଛି। ପୂର୍ଣ୍ଣିମା ରହୁଛି। ତ ପୂର୍ଣ୍ଣିମା ପୂର୍ବରୁ ଯୋଉ ଆପଣ କହୁଥିଲେ ଯେ 11ଟା ପୂର୍ବରୁ କ'ଣ ରହୁଛି? ଏ ଚତୁର୍ଦଶୀ ହେଉଛି, ଚତୁର୍ଦଶୀ ହେଉଛି ଆମର 11ଟା ପୂର୍ବରୁ ଚତୁର୍ଦଶୀଟା କଟି ଯାଉଛି। ତେଣୁ 11ଟା ଠାରୁ ରକ୍ଷାବନ୍ଧନ ପାଳନ କରାଯିବ। ତ ଚତୁର୍ଦଶୀରେ ଆମର ରାକ୍ଷୀ ବନ୍ଧିବେ ନା। ହେଇପାରିବନି। ତ ଆଜି ସକାଳ 30 ତାରିଖ ବୁଧବାର ଦିନ ଦିନ 11ଟା ପର୍ଯ୍ୟନ୍ତ ଆମେ ରାକ୍ଷୀ ବାନ୍ଧି 11ଟା ପାରିବାନି। ପରଠାରୁ ବାନ୍ଧିବା। ରାକ୍ଷୀ 11ଟା ପରଠାରୁ ବାନ୍ଧିବା। ହଁ। ତ ଆଜି ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ 11ଟା ପରଠାରୁ ରାକ୍ଷୀ ବାନ୍ଧିବେ। ଯେହେତୁ ଆମର ପାଞ୍ଜିକା ପଢ଼ୁଛନ୍ତି ପ୍ରାଣକୃଷ୍ଣ ସାହୁ, ସେ ଆମର ଗ୍ରାମରେ ହଉ, ସବୁ ଜାଗାରେ ହଉ, ସେ ପାଞ୍ଜିକା ପଢ଼ି ତାଙ୍କର ମତଦାନ କରନ୍ତି ବା ସେଇ ଅନୁସାରେ ଆମେ ପାଳନ କରୁ, କାରଣ ପାଞ୍ଜିକା ହିଁ ସତ, ଆଉ କିଛି ସତ ନାହିଁ। ତ ଆଜି ଆମେ ଜାଣିଲେ ଯେ ରକ୍ଷାବନ୍ଧନ କେବେ ବାନ୍ଧିବା। ତ ରକ୍ଷାବନ୍ଧନ ବାନ୍ଧିବାର ଟାଇମ୍ ହେଉଛି ଦିନ 11ଟାରୁ କାଲି ଗୁରୁବାର 7ଟା 5 ପର୍ଯ୍ୟନ୍ତ। ତ ଧନ୍ୟବାଦ ଆପଣଙ୍କୁ, ଆପଣ ଆମକୁ ଏତିକି ସମୟ ଦେଇ ସଠିକ୍ କଥା କହିଥିବାରୁ। Thank you.